नमस्कार सांग माने जय जगन्नाथ। छोटिया रेसिपीटे शेयर करची देखंतु। गैस ऑन कली पैन बसैली सब दिन आगरू काटिकी रखी देछि टाइम लागियो बोलिकी सुजीटा को अध घंटा पूर्व बतुरे देथिले। पियाज गाजर कंचा लंका सब रसुण अदा 2 चामच 4 चामच सुजी बतुरे थिली 2 चामच चावल चुना सब जिनस से मिसई देली। मसला मसली टोटाल यूज करिया दरकार नहीं। सिंपल भाव रे आराम रे भल लागिवो। जमारू मसला यूज करिनी। स्वाद अनुसार लूण देबे क्वांटिटी देखिकिना। सेथिरे जीरा टिके देबे हाफ चामच कला जीरा हाफ चामच देबे। जेहेतु कंचा लंका पड़ी से मरीच गुंड हलदी गुंड किसी दरकार नहीं। ताको भल से गोलेबे देखो मैं चामच द्वारा गोलुची से भल से गोले होनी से मो हाथ रे गोलेबी हाथ रे भल से गोलेबे ताको भल से गोले भल भाव से टिके फुलिबो। जेहेतु आगरू पानी बतुरी देथिले सुजी की से बोलिकी अल्प परिमाण रे देखिकी हल्का से पानी देबे जेमती पानिया न हबो बेटरटा कि अधिका सुखिला हबनी जेमती नॉर्मल टावा उपरे आराम से हबो से हिसाब रे ताको पानी देबे। टावा को बसे देछि गैस उपरे से गरम ऑलरेडी हो जाइछि ताको सिम करी रखिछि किछि देबा दरकार नहीं बहुत बढ़िया लागिवो। अब मन देखंतु मु भल से गोले देली अल्प तेल देबे जेहेतु नॉन स्टिक टावा अधिक तेल दरकार नहीं। जेहेतु अल्प परिमाण रे करछि दुईटी पिठा ही हबो ताके एमती हाथ द्वारा साइज रे करिवे जेहेतु चामच रे पकड़ले सी साइज रे हबनी से हाथ टिके लगे ताको साइज कर देबे। आपण जेमती शेप रे करिवे सेमती शेप रे हबो मु ए शेप रे करूची ताको भल भाव रे राउंड कर देली। ताको टिके जस्ट तेल एपट सेपट दे देबा तापर ताको घोड़े देबा। देखंतु बहुत भल भाव रे पेस्टा हेछि सेति टावा रो से छाड़ी जाउछि ताको मु घोड़े देली जेहेतु 5 मिनट घोड़ेबे टिके सिम जाल कर देबे।
ତଳ ପଟଟା ଲାଗିବନି କି ପୋଡ଼ିବନି, ସେ ବହୁତ ସୁନ୍ଦର ଭାବରେ ହେବ। 5 ରୁ 6 ମିନିଟ୍ ତାକୁ ଟାଇମ୍ ଦେବେ। ଛୋଟ ପିଲାମାନଙ୍କୁ ହେଲେ ଭଲ ଲାଗିବ, ବଡ଼ ଲୋକଙ୍କୁ ଭଲ ଲାଗେ। ଆପଣ ଚାହିଁଲେ ସକାଳୁ ବି ଚା ସାଙ୍ଗରେ ଖାଇପାରିବେ, ସନ୍ଧ୍ୟାବେଳକୁ ବି ଖାଇପାରିବେ। ବହୁତ କମ୍ ସମୟରେ ହେବ, ଘରୋଇ ଜିନିଷରେ ହେବ। ଆପଣଙ୍କୁ କିଛି ଅଧିକା ଖର୍ଚ୍ଚ କରିବାକୁ ପଡ଼ିବନି, ନର୍ମାଲ୍ ଯେମିତି ବି ହେବ, କମ୍ ସମୟରେ, ବହୁତରୁ ବହୁତ କମ୍ ସମୟରେ ହେବ। ଦେଖନ୍ତୁ ମୁଁ ତାକୁ ନଉଟେଇ ଦେବି। କଲର୍ଟା ଦେଖନ୍ତୁ କେତେ ବିୟୁଟିଫୁଲ୍ ଦେଖାଯାଉଛି। ତାୱାରୁ ସେ ଛାଡ଼ି ଯାଉଛି। ତାକୁ ମୁଁ ଓଲଟେଇ ଦେଲି, ଦେଖନ୍ତୁ କେତେ ବଢ଼ିଆ ଭାବରେ ସେ ଓଲଟିଲା। ସେଇ ତାୱାର ଜଷ୍ଟ ତେଲ ଟିକେ ଯେଉଁ ରହିଛି, ସେ ତେଲକୁ ମୁଁ ସେଥିରେ ଗୋଳେଇ ଦେଉଛି। ତାକୁ ଆଉ ଥରେ ଓଲଟେଇ ଦେବେ, ପୁଣି ତାକୁ ଘୋଡ଼େଇ ଦେବେ। ତାକୁ ଆଉ ପୁଣି 5 ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଆପଣ ତ ବହୁତ ପ୍ରକାର ଏମିତି ପିଠା କରିଥିବେ, ଏ ଟାଇପ୍ର ଦେଖି କରନ୍ତୁ, ବହୁତ ଭଲ ଲାଗିବ। ମୁଁ ପୁଣି ଥରେ ଆଉ ଥରେ ତାକୁ ଓଲଟେଇ ଦେଉଛି। ଦେଖନ୍ତୁ ତଳପଟୁ ଟୋଟାଲ୍ ଲାଗୁନି ତାୱାରେ। ସେ ମୁଁ ଟିକେ ଗ୍ୟାସ୍ଟାକୁ ହାଇ କରିଦେଲି, ଜମାରୁ ଲାଗେନି, କେତେ ସୁନ୍ଦର ଦେଖାଯାଉଛି। ଛୋଟ ପିଲାମାନେ ବି ବହୁତ ଖୁସିରେ ଖାଇବେ। ଆପଣ ଥରେ ଦେଖନ୍ତୁ କରିକିନା। କିଛି ମସଲା ମସଲି ୟୁଜ୍ ନାହିଁ। ଦଶ ମିନିଟ୍ ଭିତରେ ଆରାମସେ ହେଇଯିବ ପିଠାଟା, ବହୁତ ଟାଇମ୍ ବି ଲାଗେନି। ଭଲ ବି ଲାଗିବ ଛୁଆମାନଙ୍କୁ। ଦେଖନ୍ତୁ ମୋ ପ୍ଲେଟ୍ରେ ସେ ହେଇଗଲା, ମୋ ପ୍ଲେଟ୍କୁ କାଢ଼ି ଦେଉଛି। ଆଉ ଗୋଟେ ହେବ, ତାପରେ ପକାଇବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ ବି। ଯେହେତୁ ବିଟ୍ ପଡ଼ିଛି ସେଥିପାଇଁ ବୋଲିକି ରେଡ୍ କଲର୍ ଆସୁଛି। ରେଡ୍ ତ ନୁହେଁ, ପିଙ୍କ କଲର୍ ଟିକେ ଆସୁଛି। କଞ୍ଚା ଲଙ୍କା ପଡ଼ିଥିବାରୁ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ତ ବିଭିନ୍ନ ପ୍ରକାର ପିଠା କରୁଥିବେ, ଏଇଟା ବି ଦେଖନ୍ତୁ। ପୁଣି ଆଉ ଥରେ ମୁଁ ସେଇ ଟାଇପ୍ର ସାଇଜ୍ କରିଦେଲି। ଯେହେତୁ ବହୁତ ମୋଟା କରିବନି, ବହୁତ ପତଳା କରିବେନି, ସମାନ ଭାବରେ କରିବେ, ବହୁତ ଭଲ ଲାଗିବ। ତାକୁ ସାଇଜ୍ରେ କଲେ, ଆପଣମାନେ ଛୋଟ ଛୋଟ ବି କଲେ ହେବ। ଛୋଟ ଛୋଟ ନ କରିକି ବଡ଼ ସାଇଜ୍ରେ ଗୋଟେ ହିଁ ପକାଇ ଦେଉଛି। ଆପଣ ଛୋଟ ଛୋଟ କରି 4-5ଟା ପକାଇଲେ ବି ହେବ। ତାକୁ ଜଷ୍ଟ ଟିକେ ତେଲ ଦେଇକି ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲି ତାକୁ। ପାଞ୍ଚ ମିନିଟ୍ ହେଇଗଲା। ମୁଁ ଆଗରୁ ଟିକେ ଓଲଟେଇ ଦେଇଥିଲି, ବହୁତ ଟାଇମ୍ ଲାଗୁଛି ବୋଲିକି। ଏଇଟା ସେକେଣ୍ଡ ଥର ଓଲଟଉଛି। ଦେଖନ୍ତୁ ଆଗ ଭଳି ପିଠାଟା ବହୁତ ସୁନ୍ଦର ଦେଖାଯାଉଛି। କଲର୍ ବି ଦେଖନ୍ତୁ ବହୁତ ସଫ୍ଟ ହେଇଛି, ବହୁତ ସଫ୍ଟ ହେଇଛି, ଜମାରୁ ଟାଣ ନୁହେଁ। କିନ୍ତୁ ଆପଣମାନେ ଅଧଘଣ୍ଟା ପୂର୍ବରୁ ହଉ ଘଣ୍ଟାଟେ ପୂର୍ବରୁ ସୁଜିରେ ପାଣି ଟିକେ ଦେଇ ଦେଇଥିବେ। ସୁଜିରେ ବହୁତ ପାଣି ଦେବେନି, ସୁଜି ଯେତିକି ପାଣି ବି ସେତିକି ହିଁ ଦେଇଥିବେ। ଆପଣ କପ୍ଟେ ଯଦି ସୁଜି ନେବେ, 2 ଚାମଚ ଚାଉଳ ଗୁଣ୍ଡ ଦେବେ।
ରହିଲି, ନମସ୍କାର।